ତେଣୁକରି ମାନ୍ୟବର ନ୍ୟାୟାଳୟ ତାଙ୍କର ଚିନ୍ତା କରନ୍ତୁ, ଆଉ ଥରେ ବିଚାର ବିମର୍ଶ କରନ୍ତୁ, ଆଉ ଉପରେ ଗୋଟେ କମିଟି ଗଠନ କରନ୍ତୁ, ଆଉ ହେରିଡିଟାରୀ ରାଇଟ୍ ମଧ୍ୟ ଉଠେଇବା ପାଇଁ ଯୋଉ ପ୍ରସ୍ତାବ ରହିଛି ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ହେରିଡିଟାରୀ ରାଇଟ୍ ଉଠେଇବାର ଉଦ୍ଦେଶ୍ୟ ରହିଛି ଆଗାମୀ ଦିନରେ ଏମାନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜକୁ ମଧ୍ୟ କାଢ଼ିଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ତେଣୁକରି ବିଶ୍ୱ ହିନ୍ଦୁ ପରିଷଦ ଆଜି ବିରୋଧ କରୁଛି ଏଥିପାଇଁ ଯେ ଅଣହିନ୍ଦୁ ମାନେ ପ୍ରବେଶ କରନ୍ତୁ ନାହିଁ ପୁରୀ ମନ୍ଦିରରେ। ଆମେ ତାଙ୍କୁ ଭାରତୀୟ ହିସାବରେ ସମ୍ମାନ ଦଉଛୁ, ବଟ୍ ଜଗନ୍ନାଥ ମନ୍ଦିର ଭିତରେ ଆମେ ପ୍ରବେଶ କରାଇବା ପାଇଁ ଦବୁ ନାହିଁ, କୌଣସି ପରିସ୍ଥିତିରେ ଦବୁ ନାହିଁ। ଯଦି ଦରକାର ପଡ଼ିଲା ଆମେ ସୁପ୍ରିମକୋର୍ଟରେ ଆଉ ଥରେ ଦ୍ୱାରସ୍ଥ ହବୁ, ନହେଲେ ଏଇ ମନ୍ଦିର ସମ୍ମୁଖରେ ଆମେ ଅନଶନରେ ବସିବୁ ବୋଲି ସ୍ଥିର କରିଛୁ। ତେଣୁକରି ଆଗାମୀ ଦିନରେ ମୁଁ ଭାବୁଛି ଆମର ଯୋଉ ହେରିଡିଟାରୀ ରାଇଟ୍ ଉପରେ ମଧ୍ୟ, ତା ଉପରେ ମଧ୍ୟ ତର୍କ ବିତର୍କ ହବା ଦରକାର। ଆଉ ସେବାୟତ ମାନଙ୍କର ସେବା ଯାହା ରହିଛି, 120 ପ୍ରକାର ସେବା, ସବୁ ସେବାକୁ ସୁରକ୍ଷିତ ରହିବା ଦରକାର। ତାଙ୍କୁ ଉଚିତ ଶିକ୍ଷା ଦିଆଯାଉ। ତାଙ୍କ ପାଇଁ ସବୁ ବ୍ୟବସ୍ଥା କଲା ପରେ ଆପଣ ହୁଣ୍ଡି ସିଷ୍ଟମ, ଥାଳି ସିଷ୍ଟମ, ଦାନ ଦକ୍ଷିଣା ସବୁ ଉଠେଇ ପାରିବେ। ଯେ ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ମିଳିନାହିଁ, ତାଙ୍କୁ କୌଣସି ପଦ୍ଧତିରୁ କୌଣସି ରୁଲ ଆଣିକି କାଢ଼ିବା ଉଚିତ ହବ ନାହିଁ ବୋଲି ମୁଁ ଆଶା ରଖିଛୁ। ଆଉ ବିଶ୍ୱ ହିନ୍ଦୁ ପରିଷଦ ସେଇଟା ଡିମାଣ୍ଡ କରୁଛି। ଜୟ ଜଗନ୍ନାଥ। ହିନ୍ଦୁ ଭାଇ ଏକ ହୁଅ। ଆଲୋଚନା। କଣ ଯିବ କାମ?